ସାଙ୍ଗମାନେ ଆଜି ଆମେ ଜାଣିବା ଓଡ଼ିଶାର ପ୍ରଥମ କିଏ? ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଜପତି କୃଷ୍ଣଚନ୍ଦ୍ର ଦେବ, ପ୍ରଥମ ଓଡ଼ିଆ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବ, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ ଲଲାଟେନ୍ଦୁ ମାନସିଂହ, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଦୁର୍ଗାଚରଣ ସାହୁ, ପ୍ରଥମ ଓଡ଼ିଆ ଡାକ୍ତର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ, ପ୍ରଥମ ଓଡ଼ିଆ ଇଞ୍ଜିନିୟର ମାଧବ ଚନ୍ଦ୍ର ପଟ୍ଟନାୟକ, ପ୍ରଥମ ଓଡ଼ିଆ ଓକିଲ ଉତ୍କଳ ଗୌରବ ମଧୁସୂଦନ ଦାସ, ପ୍ରଥମ ଓଡ଼ିଆ କୁଳପତି ଡକ୍ଟର ପ୍ରାଣକୃଷ୍ଣ ପରିଜା, ପ୍ରଥମ ଓଡ଼ିଆ କବି ଆଦିକବି ସାରଳା ଦାସ, ପ୍ରଥମ ଓଡ଼ିଆ ନାଟ୍ୟକାର ଜଗନ ମୋହନ ଲାଲ, ପ୍ରଥମ ଓଡ଼ିଆ ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାର, ହାଇକୋର୍ଟର ପ୍ରଥମ ବିଚାରପତି ଶ୍ରୀଯୁକ୍ତ ବୀରକିଶୋର ଦାସ, ପ୍ରଥମ ଓଡ଼ିଆ ବାରିଷ୍ଟର ବିଶ୍ୱନାଥ ଦାସ, ପ୍ରଥମ ଚିଫ୍ ସେକ୍ରେଟାରୀ ନାଗରୀ ମୋହନ ପଟ୍ଟନାୟକ, ପ୍ରଥମ ଓଡ଼ିଆ ICS ନୀଳମଣି ସେନାପତି, ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ, ପ୍ରଥମ ନାରୀ ମନ୍ତ୍ରୀ ବସନ୍ତ ମଞ୍ଜୁରୀ ଦେବୀ, ପ୍ରଥମ ମୁଦ୍ରଣ ଯନ୍ତ୍ର ଉତ୍କଳ ପ୍ରିଣ୍ଟିଂ କମ୍ପାନୀ, ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ପ୍ରଥମ ମହାବିଦ୍ୟାଳୟ ରେଭେନ୍ସା କଲେଜ, ପ୍ରଥମ ଆକାଶବାଣୀ କେନ୍ଦ୍ର କଟକ 1948, ପ୍ରଥମ ସିନେମା ହଲ୍ ସୀତାରାମ ବିଳାସ ଟକିଜ୍ ବ୍ରହ୍ମପୁର, ପ୍ରଥମ ବନ୍ଦର ଚାନ୍ଦବାଲି, ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା, ପ୍ରଥମ ଓଡ଼ିଆ ଅଧ୍ୟାପକ କାଶୀନାଥ ଦାସ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ 1934, ପ୍ରଥମ ଭାରତୀୟ ଓଡ଼ିଆ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମାନ୍ୟବର ରଙ୍ଗନାଥ ମିଶ୍ର।